ଟେକ୍ନୋଲୋଜିର ବହୁ ପରିମାଣ ୟୁଜ୍ ହେଉଥିବା ଆଜିର ଏହି ଦିନରେ ଆମେ ବହୁତ ମେସିନ୍ ୟୁଜ୍ କରୁଛନ୍ତି। ସେହି ମେସିନ୍ ମଧ୍ୟରୁ ଆମେ ମୋବାଇଲ ଓ ଲାପଟପ୍କୁ ଅଧିକ ୟୁଜ୍ କରୁଛନ୍ତି। ଆଉ ଆମେ ଏହି ଦୁଇ ମେସିନ୍ ତା'ର ଫିଚର୍କୁ ଦେଖି କିଣିଥାଉ ଓ କ୍ୱାଲିଟି ମଧ୍ୟ ଦେଖିଥାଉ। ସେହି ମଧ୍ୟରୁ ଗୋଟିଏ ହେଉଛି ପ୍ରୋସେସର୍, ଯାହାକି ମୋବାଇଲ ଓ ଲାପଟପ୍ରେ ଲାଗିଥାଏ। ଆଜି ସେଲ୍ଫ ମେଡ୍ ଇନ୍ ଆପଣଙ୍କୁ କହିବ କି ଯେ ପ୍ରୋସେସର୍ କ'ଣ ଓ ତା'ର ପୁରା ବିବରଣୀ। What is processor with full detail? ତେବେ ଆସନ୍ତୁ ଜାଣିବା ପ୍ରୋସେସର୍ କ'ଣ। ପ୍ରୋସେସର୍ ହେଉଛି ଗୋଟିଏ ପ୍ରକାର ଚିପ୍, ଯେଉଁଟାକି କମ୍ପ୍ୟୁଟର ଓ ଲାପଟପ୍ ଏବଂ ମୋବାଇଲ, ଟ୍ୟାବଲେଟ୍ ଇତ୍ୟାଦିରେ ଲାଗିଥାଏ। ଏହି ପ୍ରୋସେସର୍ ସବୁ ଡିଭାଇସ୍ର ପ୍ରମୁଖ ଅଙ୍ଗ ଅଟେ। ପ୍ରୋସେସର୍ କ'ଣ କରେ ନା, ହାର୍ଡ଼ୱେର୍ ଓ ସଫ୍ଟୱେର୍ ମଧ୍ୟରେ ହେଉଥିବା ଗତିବିଧିକୁ ବୁଝାଇଥାଏ। ପ୍ରୋସେସର୍ କମ୍ପ୍ୟୁଟରରେ ଆମର କାର୍ଯ୍ୟକଳାପକୁ ବୁଝାଇଥାଏ। ତେବେ ଯାଇ କମ୍ପ୍ୟୁଟର ଆମେ ଦେଇଥିବା କମାଣ୍ଡକୁ ବୁଝିଥାଏ ଏବଂ ତା ଉପରେ କାର୍ଯ୍ୟ କରିବାକୁ ସକ୍ଷମ ହୁଏ। ଯେଉଁ ପର୍ଯ୍ୟନ୍ତ କମ୍ପ୍ୟୁଟର ଆମେ ଦେଇଥିବା କମାଣ୍ଡକୁ ବୁଝିପାରିବ ନାହିଁ, ସେ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରରେ କୌଣସି ବି କାମ କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଆମେ ଏହାକୁ ଏପରି ବୁଝିପାରିବା କି ଯେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣକୁ ହିନ୍ଦୀ ଆସିବା ବେଳେ ଅନ୍ୟ ଜଣକୁ ଇଂଲିଶ। ଏମିତିରେ ସେମାନେ ସେତେବେଳେ ଯାଇ କଥା ହୋଇପାରିବେ, ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଭାଷାକୁ ବୁଝିପାରିବ। ନଚେତ୍ ସେ ବୁଝିପାରିବେ ନାହିଁ ଯେ ଆଗରେ ଥିବା ଲୋକଟି କ'ଣ କହୁଛି। ତେବେ ଜଣେ ଯଦି ଅନ୍ୟ ଜଣଙ୍କ ଭାଷା ଜାଣିଛି, ତେବେ ଯାଇ ସେମାନେ କଥା ହୋଇପାରିବେ। ଯେମିତି ସେମାନଙ୍କ ମଧ୍ୟରେ ଗୋଟିଏ ଭାଷା ମାଧ୍ୟମ ସାଜିଛି, ସେମିତି ହିଁ କମ୍ପ୍ୟୁଟର ଆମ ଭିତରେ ପ୍ରୋସେସର ହେଉଛି ଗୋଟିଏ ମାଧ୍ୟମ, ଯିଏକି କମ୍ପ୍ୟୁଟରକୁ ଆମର କମାଣ୍ଡ କ'ଣ ବୁଝାଇଥାଏ। ଏବଂ କମ୍ପ୍ୟୁଟର ସଫ୍ଟୱେର୍ ସାହାଯ୍ୟରେ କମ୍ପ୍ୟୁଟର ସେହି କାମ କରିଥାଏ, ଯାହା ଆମେ କିବୋର୍ଡ଼ କିମ୍ବା ମାଉସ୍ ଦ୍ୱାରା ନିର୍ଦ୍ଦେଶ ଦେଇଥାଉ। ଏଥିପାଇଁ ପ୍ରୋସେସରକୁ CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବି କୁହାଯାଏ ଏବଂ କମ୍ପ୍ୟୁଟରର ବ୍ରେନ୍ ବା ମସ୍ତିଷ୍କ ବୋଲି କୁହାଯାଏ। ତେବେ ପ୍ରୋସେସରର କଥା ଆସେ, କୋର୍ ବି ଆଗକୁ ଆସିଥାଏ। ସେମିତି ପ୍ରୋସେସର କେତେ କୋର୍ ବିଶିଷ୍ଟ? ତେବେ ଆସନ୍ତୁ ଦେଖିବା ପ୍ରୋସେସରର କୋର୍ ଉପରେ। ପ୍ରୋସେସରରେ କୋର୍ କ'ଣ? ପ୍ରକୃତରେ ପ୍ରୋସେସର କୋର୍ର କ୍ଷମତାକୁ ସୂଚିତ କରେ କି ପ୍ରୋସେସର କେତେ କ୍ଷମତାଶାଳୀ। ଯଦି ପ୍ରୋସେସର ସିଙ୍ଗଲ କୋର୍ର ହୋଇଥିବ, ତେବେ ସେ ଅଧିକ କାମ କରିପାରିବ ନାହିଁ ଏବଂ ହ୍ୟାଙ୍ଗ ହୋଇଯିବ। ଏଥିପାଇଁ କମ୍ପ୍ୟୁଟର, ଲାପଟପ୍, ମୋବାଇଲରେ ଟୁ କୋର୍, ଫୋର୍ କୋର୍ ଏବଂ ସିକ୍ସ କୋର୍ ପକାଇଥାନ୍ତି, ଯାହାଦ୍ୱାରା ପ୍ରୋସେସର କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଏ। କୋର୍ କିଛି ଏହି ପ୍ରକାରର ହୋଇଥାନ୍ତି, ଯାହା ହେଲା ଡୁଆଲ୍ କୋର୍ ପ୍ରୋସେସର ମାନେ two core, quad core processor ମାନେ ଫୋର୍ କୋର୍, ହେକ୍ଜା କୋର୍ ମାନେ six core, octa core processor ମାନେ eight core, deca core processor ମାନେ 10 କୋର୍। ପ୍ରୋସେସର ଗିଗା ହର୍ଜରେ ମପାଯାଏ। ଯେମିତିକି ପାଣିକୁ ଲିଟରରେ, ଦୂରତାକୁ ମିଟରରେ, ଚିନିକୁ କିଲୋଗ୍ରାମରେ, ସେହିପରି ପ୍ରୋସେସରକୁ ଗିଗା ହର୍ଜରେ ମପାଯାଏ। ଯେତିକି କ୍ଷମତା କୋର୍ ପ୍ରୋସେସରର ରହିବ, ସେତିକି ହିଁ କ୍ଷମତା ଗିଗା ହର୍ଜର ରହିବ ଏବଂ ସେ ଅଧିକ ଭଲସେ କାମ କରିପାରିବ। ତେଣୁ ଲୋକ ଏହି କାରଣ ଯୋଗୁଁ ଅଧିକ ଗିଗା ହର୍ଜ ଥିବା ଲାପଟପ୍, କମ୍ପ୍ୟୁଟର, ମୋବାଇଲ କିଣିଥାନ୍ତି। ପ୍ରୋସେସର ବନାଉଥିବା କମ୍ପାନୀ। ଏମିତିରେ ପ୍ରୋସେସର ବହୁତ କମ୍ପାନୀ ବନାଉଛନ୍ତି, କିନ୍ତୁ ସେଥିମଧ୍ୟରୁ ଯେଉଁମାନେ ଅନ୍ୟତମ, ସେଗୁଡ଼ିକ ହେଲା ଇଣ୍ଟେଲ୍, AMD, Qualcomm, Nvidia, IBM, Samsung, Motorola ଏବଂ HP। ଏଥିମଧ୍ୟରୁ ଇଣ୍ଟେଲ୍ ଓ ଏଏମ୍ଡିକୁ ଅଧିକ ଲୋକ ପସନ୍ଦ କରନ୍ତି, କାହିଁକି ନା ଏହି ଦୁଇଟି କମ୍ପାନୀ ବହୁତ ଭଲ ପ୍ରୋସେସର ବନାଇଥାନ୍ତି। ଏହି ଦୁଇ କମ୍ପାନୀ ପ୍ରୋସେସରକୁ ଉନ୍ନତରୁ ଉନ୍ନତ କରିବା ପାଇଁ ନିୟୋଜିତ ଥାଆନ୍ତି। ଆମେ ଆଶା କରୁଛୁ ଯେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ଓ ହେଲ୍ପଫୁଲ୍ ରହିବ। ଯଦି ଆପଣ ଏହି ଭିଡ଼ିଓଟି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।